ଜୟ ମାତାଦି ସମସ୍ତଙ୍କୁ। ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ପୋଟଳ, ବାଇଗଣ ଆଉ ଆଳୁରେ ଗୋଟେ ମସାଲାଦାର ରେସିପି ସେୟାର କରିବି, ଯାହାକୁ ଆପଣ ଗରମ ଭାତ, ରୁଟି ସବୁଥିରେ ଖାଇପାରିବେ। ଏଠି ଦେଖିପାରୁଥିବେ, ଆଳୁକୁ ମୁଁ ସ୍ଲାଇସ୍ରେ କାଟି ନେଇଛି ଆଉ ବାଇଗଣ ଆଉ ପୋଟଳକୁ ଏଭଳିଆ ଚିରା ଲଗେଇ ନେଇଛି ବା ମାନେ ଗୋଟା ଗୋଟା ହିଁ ରଖିଛି। ଏଭଳିଆ ସେପ୍ରେ କାଟିଲେ ସୁନ୍ଦର ଦେଖାଯିବ ଆଉ କିଛି ଅସୁବିଧା ନାହିଁ। ଆପଣ ନିଜ ମନ ପସନ୍ଦ ଅନୁସାରେ ସେପ୍ ଦେଇକି କାଟିପାରିବେ। ଏଭଳିଆ ସବୁତକକୁ କାଟିକି ଭଲ ଭାବରେ ଧୋଇକି ରଖିନେବା ଆଉ ୟାକୁ ଆମେ ଫ୍ରାଏ କରିବା ପାଇଁ ତେଲ ଗରମ କରିନେବା। ପ୍ରଥମେ ତ ମୁଁ ବାଇଗଣକୁ ଭାଜି ନେଉଛି, କାହିଁକିନା ସବୁ ପ୍ରକାର ପରିବା ସିଝିବା ପାଇଁ ଅଲଗା ଅଲଗା ସମୟ ନେଇଥାନ୍ତି। ସେଇଥିପାଇଁ ମୁଁ ପ୍ରଥମେ ତ ଆଗ ବାଇଗଣକୁ ହିଁ ଭାଜି ନେଉଛି। ବାଇଗଣ ଟିକେ ନାଲି ପଡ଼ି ଆସିଲେ ଆମେ ବାଇଗଣକୁ ତେଲ କଢ଼େଇରୁ କାଢ଼ି ନେବା। ତାପରେ ଆମେ ୟା ଉପରେ ଦେଇଦେବା ପୋଟଳକୁ। ୟାକୁ ମଧ୍ୟ ଆମେ ଟିକେ ନାଲି ପଡ଼ି ଆସିବ ଆଉ ସିଝିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ସାଙ୍ଗମାନେ, ଏଇ ଭିତରୁ ଆପଣ ଯଦି ବାଇଗଣକୁ ସ୍କିପ୍ କରିବା ପାଇଁ ଚାହୁଁଥିବେ, ତାହେଲେ ବାଇଗଣକୁ କରିପାରିବେ କିମ୍ବା ପୋଟଳ କି ଆଳୁକୁ ବି ଗୋଟେ ଗୋଟେ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ମୁଁ ଆଳୁକୁ ତେଲରେ ପକାଇ ନେଇଛି। ଆଳୁ ମଧ୍ୟ ଟିକେ ସିଝିଯିବ। ନାଲି ପଡ଼ି ଆସିଲେ ଆମେ ଆଳୁକୁ ମଧ୍ୟ କାଢ଼ି ନେବା। ଏଠି ଦେଖିପାରୁଥିବେ, ଆଳୁ ଟିକେ ସିଝିବା ପାଇଁ ସମୟ ଲାଗିଥାଏ। ଆଉ ଏଠି ଦେଖିପାରୁଥିବେ, ପୁରା ନାଲି ପଡ଼ି ଆସିଲାଣି। ଏବେ ଆମେ କାଢ଼ି ନେବା ଆଉ ଯେତିକି ତେଲ ଅଛି ସବୁ ବାହାର କରିକି 2 ଚାମଚ ଖଣ୍ଡେ ତେଲ କଢ଼େଇରେ ଛାଡ଼ି ନେବା। ଏବେ ସେଇ ତେଲରେ ଦେଇଦେବା ଗୋଟେ ତେଜପତ୍ର ଆଉ ତେଜପତ୍ର ଟିକେ ଭାଜି ହେଲା ପରେ ଆମେ ଦେଇଦେବା ଗୋଟେ ଗିନା ଖଣ୍ଡେ କଟା ପିଆଜ। ଦେଖିପାରୁଥିବେ, ପିଆଜକୁ ମୁଁ କେତେ ଛୋଟ ଛୋଟ କରି କାଟିଛି, ତାଦ୍ୱାରା ମସଲାରେ ପୁରା ମିକ୍ସ ହେଇପାରିବ। ଆଉ ଏବେ ଆମେ ପିଆଜକୁ ମଧ୍ୟ ନାଲି ପଡ଼ିବା ପର୍ଯ୍ୟନ୍ତ ଭାଜି ନେବା। ଯେତେ ଭଲ ଭାବରେ ପିଆଜଟା ଭାଜି ହେବ, ସେତିକି ଆମର ଏଇ ମସଲାର ଟେଷ୍ଟଟା ଦ୍ୱିଗୁଣିତ ହେବ। ଏଠି ଦେଖିପାରୁଥିବେ, ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ୟା ଉପରେ ଦେଇଦେବା ଅଦା ଆଉ ରସୁଣର ପେଷ୍ଟକୁ ଆଉ ଆପଣ ଚାହିଁଲେ ଛେଚିକି ବି ଦେଇପାରିବେ। ତାପରେ ଏହାକୁ ମଧ୍ୟ ଆମେ ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ଏଇ ସମୟରେ ଆପଣ ମିଡ଼ିୟମ୍ କରିଥିବେ ଫ୍ଲେମ୍କୁ। ତାପରେ ଟିକେ ଭାଜି ହେଲା ପରେ ଆମେ ଏଥିରେ ଟମାଟୋ ପିଉରି ଦେଇଦେବା। ଟମାଟୋକୁ ବାଟିକି ଦେଲେ ଗ୍ରେଭିଟା ପୁରା ମସଲାଦାର ହେଇଥାଏ। ସେଇଥିପାଇଁ ଆପଣ ଚାହିଁଲେ କଟା ଟମାଟୋ ବି ଦେଇପାରିବେ ଆଉ ସେଇଟା ଟିକେ ଭାଜିବା ପାଇଁ ସମୟ ଲାଗିଥାଏ, ସେଇଥିପାଇଁ। ଏବେ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ୟା ଉପରେ ଦେଇଦେବା ଅଧା ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ। ତାପରେ ଜିରା ଧନିଆ ଗୁଣ୍ଡ ବି ଅଧା ଅଧା ଚାମଚ ଦେଇଦେବା ଆଉ ଦେଇଦେବା ଏଥିରେ ଲଙ୍କା ଗୁଣ୍ଡ। ମୁଁ ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିଛି, ତା ଦ୍ୱାରା ସୁନ୍ଦର କଲର୍ ସାଙ୍ଗକୁ ବେଶୀ ବି ରାଗ ଦେବନି, ସେଇଥିପାଇଁ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଏଇ ସବୁତକକୁ ଭଲ ଭାବରେ ଭାଜି ନେବା, ଯେ ପର୍ଯ୍ୟନ୍ତ କି ମସଲାରୁ ତେଲଟା ଛାଡ଼ି ନ ଯାଇଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେନି ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ରେ ଦେଖୁଥିଲେ ମଧ୍ୟ ଫେସବୁକ୍ରେ ଫଲୋ କରିଦେବେ। ଏଠି ଦେଖିପାରୁଥିବେ, ଧୀରେ ଧୀରେ ତେଲଟା ଛାଡ଼ି ଆସିଲାଣି। ଆଉ ଥରେ ଭଲସେ ଗୋଳେଇ ନେବା ଆଉ ଏବେ ଆମେ ୟା ଉପରେ ଦେଇଦେବା ଯେତିକି ଆଳୁ, ବାଇଗଣ ଆଉ ପୋଟଳକୁ ଛାଣିକି ରଖିଥିଲେ, ସେଇ ତକକୁ। ତାପରେ ଭଲ ଭାବରେ ଏଇ ସବୁକୁ ମିକ୍ସ କରିନେବା। ଏଇ ମାନେ ପରିବାରେ ଭଲ ଭାବରେ ଟିକେ ମସଲାଟା କୋଟେଡ଼ ହେଇଯିବ, ସେଇଥିପାଇଁ। ସେମିତିରେ ଆପଣ ଏଭଳିଆ ଟିକେ କଷିକି ବି ଖାଇପାରିବେ। ଏମିତି ନର୍ମାଲ ଯଦି କଷା କରିବା ପାଇଁ ଚାହୁଁଥିବେ, ଏଭଳିଆ କରିବେ, ନହେଲେ ଅଳ୍ପ ଟିକେ ହିଁ ପାଣି ଦେଇଦେବା ଏଥିରେ। ମୁଁ ଆଉ ବେଶୀ ପାଣି ଦେଉନି। ମୋତେ ବେଶୀ ଗ୍ରେଭି ପସନ୍ଦ ନୁହଁ, ମାନେ ଅଧିକା ମସଲାର ତରକାରୀଟା ତ। ସେଇଥିପାଇଁ ମୁଁ ଟିକେ କମ୍ ହିଁ କରୁଛି ପାଣି। ଆପଣ ଚାହିଁଲେ ଯଦି ବେଶୀ ଝୋଳ ରଖିବା ପାଇଁ ଚାହୁଁଥିବେ, ଟିକେ ପାଣି ଅଧିକା ଦେଇଦେବେ। ଏବେ ମୁଁ ଏଥିରେ ଟିକେ ଗରମ ମସଲା ଦେଇଦେଇଛି ଆଉ ଭଲ ଭାବରେ ଟିକେ ମିକ୍ସ କରିନେଇଛି। ସାଙ୍ଗମାନେ, ଭିଡ଼ିଓଟି ମଧ୍ୟ ସେୟାର କରିଦେବେ ସମସ୍ତଙ୍କ ସହିତ, ସେମାନେ ବି ଘରେ ଖାଇପାରିବେ। ଗରମ ଭାତ ସାଙ୍ଗକୁ ତ ପୁରା ବଢ଼ିଆ ଲାଗିଥାଏ। ଏବେ ଆମେ 2 ମିନିଟ୍ ପାଇଁ ଘୋଡ଼େଇ ନେବା, ତାଦ୍ୱାରା ସବୁତକ ଗ୍ରେଭି ମସଲାଟା ପରିବା ଉପରକୁ ଯାଇପାରିବ, ମାନେ ଭିତରକୁ ପଶିପାରିବ, ସେଇଥିପାଇଁ। ତାପରେ ଭଲ ଭାବରେ ଏଇସବୁକୁ ମିକ୍ସ କରିସାରିଲା ପରେ ଆମର ଏଇ ତରକାରୀ ରେସିପିଟା ପୁରା ରେଡ଼ି ହେଇଗଲା। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି ଆଉ ଚ୍ୟାନେଲ୍ ସହିତ ମଧ୍ୟ ଯୋଡ଼ି ହେଇକି ରହିବେ। ଆଉ ଗୋଟେ ନୂଆ ରେସିପିରେ ଆପଣଙ୍କ ସହିତ ଦେଖା ହେବ। Thank you.